हेलो फ्रेंड्स, हमें जाऊँ जी अबे क्या चिन्नी आलू खोड़ी तो जाऊँ जी है जी तो बाट गए थे ऐठी रही ना किसी लाओ नहीं खाली क्यों बुंडो उड़ू जी जबर ମୁଁ କହେ ବୁଝୁନି ପଚାରୁ ଦେଖନ୍ତୁ ଆମର ଚାଲିଛନ୍ତି କୁଲୁ ଶାବୁଲ ଧରିକି କେଡ଼ି ଏଇଠି ଖୋଳିଲ ନଟା ଅଲ କେଡ଼ିବ ଆଳୁ ଗଛ ପାଇଁ ମୋ ବୁଢ଼ାରେ ନଟା ଆଳିକି ଆମକୁ ଡାକି ଆଣିକି କହୁଛି ଆଳୁ କହୁଛି ନା କି ଦେବୁ କାଟି ନେଇଛନ୍ତି ନା ଅଠ ଇଏ ଦେଖନ୍ତୁ ପୁରୀ ଜଙ୍ଗଲ ହେଇଛି ସଫା କରୁନୁ ନଟା ସଫା କର ମୋତେ ଖାଇତେ ଇଚ୍ଛା ହେଉଛି ମସ୍ତ ଲାଗୁଛି ମୋବାଇଲ ଆଳୁ ଖୋଡ଼ା ହେଉଛି ଆଳୁ ଖୋଡ଼ୁ ଖୋଡ଼ୁ ମୁହଁରେ ତୁ ଭାଇ ସିଆଡ଼େ ଯାଉନୁ ଆଇ ଆଉ ଟିକେ ପଛ ତିନି ଆଳୁ କେମିତି ଖୋଳା ହେଉଛି ଦେଖନ୍ତୁ କହୁନୁ ଏ ବଟ ଜାଣିଛି ପାର ସେମିତି କହୁ ତ ଭିତରେ ନେ ନା ତୋ ମୋବାଇଲଟା ଧର ମୁଁ ଭିତରେ ଦେଖି ଆସୁ ନଟାର କିଏ ନାଇଁ ଆଇ ତ ଏଇ ନଟା ଗୁଡ଼ା କ'ଣ ଡାକ ଜବର କୁଡ଼ି ଦେଇଥିଲା ତୋର ଆହୁରି କେତେ ବେଟା ଯେତେ ଖୋଳିବୁ ଆହୁରି ବାହାରିବ ନା ୟା ଭିତରକୁ ନା ଗୋଟେ ଥିବ ଯେଉଁଠି ଖୋଳିବୁ ସେଇଠି ଗୋଟେ ଥିବ ସେଇଠି ଗୋଟେ ଦେଖନ୍ତୁ କେତେ
କଷ୍ଟ କରୁଛନ୍ତି ଆଳୁ ଖାଇବା ପାଇଁ। ବର୍ତ୍ତମାନ ଆମେ ପାସିଛୁ ଆମର ବନ୍ଧନାଳ ଜଙ୍ଗଲ, ଆଉ ଏଠି ବଢ଼ିଆ ସୁନ୍ଦର ସୁନ୍ଦର ଚେନି ଆଳୁ ଦେଖିବାକୁ ମିଳେ, ଯାହା ସ୍ୱାଦ ଅତୁଳନୀୟ କହିଲେ ନ ସରେ। ଆପଣ ଥରେ ସେ ଚିନି ଆଳୁ ଖାଇଲେ ପୁରା ମନ ପୁରା ଚାଙ୍ଗା କରିଦେବ, ଖାଇବା ସ୍ୱାଦ ହେଲା ମିଠା। ଦେଖ ଆମର ୟୁଟ୍ୟୁବର ମହା ଭାଇ କେମିତି ଆଳୁ ଖୋଲୁଛନ୍ତି, ଗୋଟେ ଆଳୁ ଖୋଲି ଦେଇଛନ୍ତି, ଦେଖିବା କ୍ୟାମେରା ଆଗକୁ ଟିକେ ଦେଖେଇଦେଲ ଆଳୁଟା କେମିତି ହେଇଛି। ଚିନି ଆଳୁ ବାସ୍ ଏଇଭଳି ଚିନି ଆଳୁ ଧୋଇକି ଆଉ ଚୋପାଟା ଛଡ଼େଇକି ଖାଆନ୍ତି ହେଲା। ଏଇ ଜାଗାରେ ଥିଲା ଆଳୁ, ଏଇ ଜାଗାରେ ଖୋଳିକି ନେଲେ ଏଇ ଆଳୁ। ଚିନି ଆଳୁ ତମେ ଚିହ୍ନିଛ କି ନାହିଁ ମୁଁ ଚିହ୍ନେଇ ଦେଉଛି, ତା ଗଛ କେଉଁ ବାଦିଆ। ଯଦି ତମେ କେଉଁ ଜଙ୍ଗଲକୁ ଯାଇଥିବ, ବାଟ ବଣା ହେଇଯାଇଥିବ, ଯଦି ଏଇଭଳିଆ ଗଛ ପାଇବ ତାହେଲେ ତାହା ତମ ଖାଦ୍ୟ ଉପଯୋଗୀ ହେଇପାରିବ। ଦେଖ ଦେଖ ତା ପତ୍ର ଏଇଭଳିଆ, ଆଉ ଗଛଟା ପୁରା ଏମିତି ଲମ୍ବା ଗଛ, ମାନେ ପୁରା ସୂତା ବାତିଆ ଯାଇଛି ଡକ ହେଇକି। ଏଇ ଗଛ ଦେଖ, ହଁ ଆଉ ତାଙ୍କ ଫଳ ଦେଖେଇ ଦେଉଛି। ଏଇ ଫଳ ଦେଖନ୍ତୁ, ଫଳ ତା ଏଇ ଫଳ ଦେଖ, ଏଇ ଫଳ ବାସ୍। ଯେତେବେଳେ ଦେଖିବ ଏଇ ଗଛକୁ, ଦେଖିବ ତା ମୂଳ ମୂଳ ଆଳୁକୁ ଯାଇକି ଯେଉଁଠି ତା ମୂଳ ସେଇ ପାଖକୁ ଯିବ, ଯେମିତି ଆମର ୟୁଟ୍ୟୁବରେ ଯାଇଛନ୍ତି।